ନିଖଳା ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ବେଗୁନାପଡ଼ା ବ୍ଲକର ପୁନର୍ଗଠନ କାର୍ଯ୍ୟକ୍ରମ ପୂର୍ବତନ ସଭାପତି ନାରାୟଣ ଭୋଇଙ୍କ ସଭାପତିତ୍ୱରେ କୁଦୁଆ ଖରୁଡ଼ା ସାହି ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା ସଂଘର ପ୍ରତିନିଧି ତଥା ପୋଲସରା ବ୍ଲକ ସଭାପତି ସୂର୍ଯ୍ୟନାରାୟଣ, ପୃଷ୍ଟି ସମ୍ପାଦକ ଅମିତାଭ ମିଶ୍ର ଏବଂ ଖଲିକୋଟ ବ୍ଲକ ସଂଘର ସଭାପତି ନାଗେଶ୍ୱର ବାରିକ ପର୍ଯ୍ୟବେକ୍ଷକ ଭାବରେ ଯୋଗ ଦେଇଥିଲେ। ଏହି ସଂଘର ଜୟଦେବ ଜେନା ଏବଂ ନାରାୟଣ ଭୂୟାଁ ଇବିଓ ଭାବରେ ପଦୋନ୍ନତି ପାଇଥିବାରୁ ସଂଘ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଯାଇଥିଲା। ଏହି ସଂଘର ସଭାପତି ଜୟଦେବ ଜେନା ଇବିଓ ଭାବରେ ପଦୋନ୍ନତି ପାଇବା ଫଳରେ ସେ ଇସ୍ତଫା ଦେଇଥିଲେ। ଆଜିର ବୈଠକରେ ସର୍ବସମ୍ମତିକ୍ରମେ ରବିନାରାୟଣ ଶତପଥୀଙ୍କୁ ସଭାପତି, ପ୍ରମୋଦ ଚନ୍ଦ୍ର ରଥ ଉପସଭାପତି, ପ୍ରଭାସୀନ ଦାସ ଉପସଭାନେତ୍ରୀ, ସୁଧାକର ପରିଡ଼ା ସାଧାରଣ ସମ୍ପାଦକ, ପ୍ରମୋଦ କୁମାର ସେଠୀ, ଭଗବାନ ବେହେରା, ଶୈଳବାଳ ସେଠୀ ସଂଗଠନ ସମ୍ପାଦକ ଭାବରେ ମନୋନୀତ ହୋଇଥିଲେ। ସଂଘକୁ ଦିଗ୍ଦର୍ଶନ ଦେବା ପାଇଁ ଉପଦିଷ୍ଟ ଭାବରେ ଆଦିତ୍ୟ ମହାପାତ୍ର, ଜୟଦେବ ଜେନା, ଗୌରକିଶୋର ମହାରଣା, ରାମକୃଷ୍ଣ ଜେନା ମନୋନୀତ ହୋଇଥିଲେ। ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।